ଧନ ବଢିନି ଆହୁରି ବଢିବ ହେଲା ହଉ ଆଉ ବିଜେପି ଟିକେଟ ଆମେ ନବୁ ଭଲ ମନ୍ଦ କରୁ ତମେ ଜମିଟା ଠିକ ଜମି ତମେ କୋଉଠି କିଣିଛ ଜମିରେ ପିପିଲି ପାଖରେ ଯାଇ କିଣା ହେଇଛି ନା ଯୋଉଠି କିଣିଛ ସେଠି ଗୋଟେ ଜମି ଆଉଛି ଦେଖିଲ ଦେଖିଲ ମୋ ପାଇଁ 2000 ସ୍କୋର ଫୁଟ ଜମି ଅଛି ଘର ଜମି ଅଛି ତମେ ଟିକେଟ କଥା ଫାଇନାଲ କରିସାର ଜମି କଣ କୁଆଡେ ପଳେଇବ ରାତିରେ ମୁଁ କରିବି ମୋ ରାତିରେ ଶୀଘ୍ର ହେଲା ବିଜେପି ତ 70 ଲକ୍ଷ ଲେଖା ଦଉଛି ଏମଏଲଏ ମାନଙ୍କୁ ନା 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 3 ଲକ୍ଷ 3 କୋଟି 4 କୋଟି 5 କୋଟି 6 କୋଟି ଏମିତି ଦଉଛି ହେଲା ଆଉ ଟିକେ 70 ଲକ୍ଷ 70 ଲକ୍ଷ ନୁହଁ 3 କୋଟି 4 କୋଟି 5 କୋଟି 6 କୋଟି ତା ହାଇଷ୍ଟ ହଉ 6 କୋଟି ଜିତିଆ କ୍ୟାଣ୍ଡ 6 କୋଟି ଆଉ ଜଣେ ନର୍ମାଲ କୋଉଠି ଖାଲି ମେଣ୍ଟେନ କରିବା ପାଇଁ 1.5 କୋଟି 2 କୋଟି ହେଲା କିଛି ମୁଁ ନବା ସ୍ୱପ୍ନ ଦେଖି ନାହିଁ କିନ୍ତୁ ମୁଁ ଜମି କିଣିବା କାହିଁ କହିଲି କହିଲ ସବୁ ଅଛି ମୋର ପଇସା ମଦ ଦୋକାନ ପଇସା ନୁହଁ ମୁଁ କମ୍ପ୍ରମାଇଜ କରିକି ଯାହା ପଇସା ମିଳିବ ଆଉ ମୁଁ ଯୋଉ ଜ୍ଞାନ ଏଇ ପଇସା ମୋର ଜମି ବିକା ପଇସା ମୁଁ 4 ବର୍ଷର କଷ୍ଟ ହେଲା ନା ନା ମୁଁ ଆଡଭାନ୍ସ କରିଦେବି ତାପରେ ଯୋଉ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ବିଜେପି ପଇସା ଦେଇ ଆସିବ ହେଲା ଇଲେକ୍ସନ ଗୋଟେ ଜମି କିଣିଲେ ମୋ ପିଲାମାନେ ରହିବେ ହେଲା କହି ବାପା ଯାହା ହଉ ଆମେ କିଛି କରିନି ପାଠ ପଢିଲା ଗୋଟେ ଜମି ଆମେ ପ୍ଲଟ କିଣିଛି ହବ ପ୍ରଭୁ ସବୁ କରିଦେବେ ଆଉ